ଏକ ଅଜଣା ବ୍ୟକ୍ତିଙ୍କ ଗଳିତ ମୃତଦେହକୁ ବାରିପଦା କଚେରୀ ପଛରେ ଥିବା ପୋଖରୀରୁ ଉଦ୍ଧାର କରିଛି ପୁଲିସ୍। ତେବେ କଚେରୀ ପଛ ପୋଖରୀରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକମାନେ ଦୁର୍ଗନ୍ଧର କାରଣ ଜାଣିବାକୁ ଯାଇ ଏକ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ସେମାନେ ସଙ୍ଗେ ସଙ୍ଗେ ବାରିପଦା ଟାଉନ୍ ଥାନାକୁ ଏ ସମ୍ପର୍କରେ ଜଣାଇବାରୁ ପୁଲିସ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ କରୁଛନ୍ତି। ଆଉ ଶବଟିକୁ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜକୁ ପଠାଇଛନ୍ତି। ଗୋଟିଏ ଅଜଣା ବ୍ୟକ୍ତିର ମୃତଦେହ ଆମର ମାର୍କେଟ ପଛପଟ ଗଲିଆରୁ ମିଳିଛି, ଆଉ ସେଟା ବଡ଼ିଟା ଡିକମ୍ପୋଜ୍ ହେଇଯାଇଛି, ଆଇଡେଣ୍ଟିଫିକେସନ୍ ହେଇପାରୁନି, ଆଉ ଇନକ୍ୱାରି ଜାରି ଅଛି, ଇନକ୍ୱାରି ତଦନ୍ତରେ ଜଣାପଡ଼ିବ କ'ଣ ଘଟଣା ହେଇଛି। ମିନିମମ୍ 40 ଆୱାର୍ସରୁ ଅଧିକା ଜଣାପଡ଼ୁଛି। ହଁ, ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇସାରିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।